ନମସ୍କାର ପିଲାମାନେ ପିଲାମାନେ ଆମେ ଆଜି ପ୍ଲସ୍ ଥ୍ରୀ ଫାର୍ଷ୍ଟ ସେମିଷ୍ଟାରର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ସର୍ଟ କୋଶ୍ଚିନ୍ ଦେଖିବା। ଆଉ ଆପଣମାନେ କହି ରଖୁଛି କି ଆପଣ ଯଦି ଏଇ 20ଟି ସର୍ଟ କୋଶ୍ଚିନ୍ ଦେଖୁଛନ୍ତି, ଆପଣଙ୍କର ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ରେ ଗୋଟେ ବି ଭୁଲ ହେବନି, ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇକହୁଛି। କାହିଁକି ନା ପୂର୍ବ ବର୍ଷ ଏକ୍ଜାମ୍ରେ ଏଗୁଡ଼ା ସବୁ ଆସିଥିଲା ଏ ପରୀକ୍ଷାରେ, ଏବଂ ଆମେ ଯେଉଁଗୁଡ଼ା ଦେଖିବା ପିଲାମାନେ ସମସ୍ତେ ଗୋଟେ ସିକ୍ରେଟ, ଆଜି ଆମେ ଯେଉଁ 20ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଦେଖିବେ ମୋତେ ସମସ୍ତେ କହିବେ କି ନାଇଁ ସାର୍ ଆପଣ ଯାହା କହିଥିଲେ ସେଗୁଡ଼ା ସବୁ ପରୀକ୍ଷାରେ ଆସିଥିଲା। ଦେଖିବେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆପଣ ପରୀକ୍ଷାରେ ନିଶ୍ଚୟ ଆସିବ, ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ବୁଝିଲେ। ଦେଖିବା ଏ ସର୍ଟ କୋଶ୍ଚିନ୍ ଗୁଡ଼େ କ'ଣ ରହିଛି ପିଲାମାନେ। ଆମେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ରେ କାହାପରେ ପଢ଼ୁଛେ ନା ଓମେନ୍ସ ରିଲେଟେଡ୍, ଇଏ ଶୁଣୁ। ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ଟପିକ୍ କ'ଣ ରହୁଛି, ନାରୀ ସମ୍ବନ୍ଧୀୟ ବିଭିନ୍ନ ଘଟଣା, ନାରୀ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ଭଳି, ଇଏ ଶୁଣୁ। ତ ଓମେନ୍ସ ରିଲେଟେଡ୍ ଆମେ ସବୁ ଦେଖୁଛେ। ତ ଦେଖିବା ସର୍ଟ କୋଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଅଛି, ଧ୍ୟାନ ଦେବେ ସମସ୍ତେ, ମୁଁ ବୁଝେଇଦେବି। କହିଲେ ଗାନ୍ଧିଜୀ କହିଥିଲେ ତୁମେ ଯଦି ବା ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କଲ ତାହେଲେ ତୁମେ ଜଣେ ବ୍ୟକ୍ତିକୁ ଶିକ୍ଷିତ କଲ, ଯଦି ତୁମେ ଜଣେ ନାରୀକୁ ଶିକ୍ଷିତ କଲ ତାହେଲେ ତୁମେ ଏକ ପରିବାରକୁ ଶିକ୍ଷିତ କଲ। ଏକଥା କିଏ କହିଥିଲେ, ଏକଥା ମହାତ୍ମା ଗାନ୍ଧୀ ବା ଜାତିର ପିତା କହିଥିଲେ, ମନେ ରଖନ୍ତୁ ଏଇଟା। ମାନେ ଆମର ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା, ଆମେ ଯଦି ଜଣେ ଗୋଟେ ପୁରୁଷକୁ ଶିକ୍ଷିତ କରିବା ତ ସେଟା କ'ଣ ହେବ ନା, ଜଣେ ବ୍ୟକ୍ତିକୁ ଶିକ୍ଷିତ କଲ, ଗୋଟେ ଇଣ୍ଡିଭିଜୁଆଲ ଏଇଟା ହେଲା, ବୁଝିଲ। ଆମେ ଯଦି ଜଣେ ନାରୀକୁ ଶିକ୍ଷିତ କରିବା ତାହେଲେ ତୁମେ କ'ଣ କଲ ନା, ଜଣେ ଗୋଟେ ପରିବାରକୁ ଶିକ୍ଷିତ ତୁମେ କଲ। ତାପରେ ଦେଖିବା କ'ଣ କହିଲା, ଜଣେ ନାରୀ ତାର ଜୀବନ ଚକ୍ରରେ କେତୋଟି ସ୍ତର ଦେଇ ଗତି କରିଥାଏ, ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ସବୁ କହିଛି। ଆପଣମାନେ ଯେଉଁମାନେ ସବୁ ପ୍ଲସ୍ ଥ୍ରୀ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟ ଚେକ୍ କରିବେ, ଏଥିକ୍ ଆଣ୍ଡ ଭାଲ୍ୟୁଜ୍ ଫାର୍ଷ୍ଟ ସେମିଷ୍ଟାର ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସେ ଭିଡ଼ିଓ ପାଇଯିବେ, ହେଲା। ତ ଜଣେ ନାରୀ ଜୀବନ ଚକ୍ରରେ କେତୋଟି ସ୍ତର ଦେଇଥାଏ, ଆମର 6ଟି ସ୍ତର, ଜନ୍ମ ପୂର୍ବାବସ୍ଥା, ତାପରେ ଶିଶୁ, ତାର ବାଲ୍ୟକାଳ ଯେଉଁଟା ବାଲ୍ୟାବସ୍ଥା, ତାପରେ କୈଶୋର, ତାର ଜନ୍ମଦାତ୍ରୀ ବା ଯେଉଁଟା ଗର୍ଭଧାରଣ ଅବସ୍ଥା, ତାପରେ ମୃତ୍ୟୁ ଅବସ୍ଥା। ଏଠି 1, 2, 3, 4, 5, 6 ମନେ ରଖନ୍ତୁ, ଗୋଟେ ଜନ୍ମ ପୂର୍ବ ଅବସ୍ଥା, ଦେନ୍ ଶିଶୁ, ଦେନ୍ ବାଲ୍ୟକାଳ, ଦେନ୍ କୈଶୋର, ଦେନ୍ ଗର୍ଭଧାରଣ ଅବସ୍ଥା ବା ଜନ୍ମଦାତ୍ରୀ, ତାପରେ ମୃତ୍ୟୁ ଅବସ୍ଥା, ମନେ ରହିଲା। ତାପରେ ଦେଖିବା ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ କ'ଣ ଅଟେ, କେହି ଯେଭଳି ବାଦ ନ ପଡ଼ନ୍ତି, ନୋ ୱାନ୍ ଇଜ୍ ଲେଫ୍ଟ ବିହାଇଣ୍ଡ, ଅର୍ଥାତ୍ ଆମର ସାମାଜିକ ପ୍ରଗତିରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତଙ୍କର ପ୍ରଗତି ହେଉ, କେହି ଏଠି ଯେମିତି ବାଦ ନ ପଡ଼ନ୍ତି। ତାପରେ ଦେଖିବା 4 ନମ୍ବର କହିଲା, ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ, ବ୍ୟକ୍ତିର ମାନସିକ ଓ ନୈତିକ ଉନ୍ନତି ସହିତ ତାର ସର୍ବାଙ୍ଗୀନ ଉନ୍ନତି। ଯଦି ପଢ଼ିବ ପରୀକ୍ଷାରେ ଆପଣଙ୍କର ସର୍ଟ କୋଶ୍ଚିନ୍ 1 ମାର୍କିଆ 5ଟା ଆସିବ, ହେଲା, ଆପଣ ଏଇ 20ଟି ଦେଇଥିଲେ, ଆପଣ ଏଇ 20ଟିରୁ ଫାଇନାଲ 20ଟିରୁ ପଳାଇଆସିବ, ଓକେ, ଟେନସନ୍ ନିଅନ୍ତୁନି। ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ନା, ବ୍ୟକ୍ତିର ମାନସିକ ତାର ମାନସିକ ସ୍ତରରେ, ଓକେ, ଏବଂ ନୈତିକତା ସ୍ତରରେ ଉନ୍ନତି ସହିତ ତାର ସର୍ବାଙ୍ଗୀନ ଉନ୍ନତି ହେବ, ଶିକ୍ଷାର ଲକ୍ଷ୍ୟ। 5 ନମ୍ବର କହିଲା, ନୈତିକ ଶିକ୍ଷା ବିବିଧତା, ସହନଶୀଳତା, ପରସ୍ପର ପ୍ରତି ସମ୍ମାନ ଏବଂ ବହୁବାଦକୁ ପ୍ରୋତ୍ସାହିତ କରିଥାଏ। ଏ ଯେଉଁ ଆମେ ଯେଉଁ ନୈତିକ ଶିକ୍ଷା ପଢ଼ୁଛେ ଏଇଟା କ'ଣ କରେ ନା, ବିବିଧତା, ସହନଶୀଳତା, ପରସ୍ପର ପ୍ରତି ସମ୍ମାନ ଏବଂ ବହୁବାଦକୁ ପ୍ରୋତ୍ସାହିତ କରିଥାଏ। 6 ନମ୍ବର କହିଲା, ନୈତିକ ଶିକ୍ଷାର ଅଭାବ ହିଁ ସମାଜର ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ। କେଉଁ ଶିକ୍ଷାର ଅଭାବ ନା, ନୈତିକ ଶିକ୍ଷାର ଅଭାବ। ତା 7 ନମ୍ବରରେ, ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ଲକ୍ଷ୍ୟ ହେଉଛି ସମାଜର ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। ଯଦି ଆପଣଙ୍କୁ କିଏ ପଚାରିବ ତୁ ତ ଏଥିକ୍ ଆଣ୍ଡ ଭାଲ୍ୟୁଜ୍ ପଢ଼ୁଛୁ, ତ ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ଲକ୍ଷ୍ୟ କ'ଣ ନା, ସମାଜର ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। 8 ନମ୍ବରରେ କହିଲା, ସାମାଜିକ ପ୍ରଗତିର ସଂଜ୍ଞା ଦିଅ। ସାମାଜିକ ପ୍ରଗତିର ସଂଜ୍ଞା କ'ଣ ନା, ସାମାଜିକ ପ୍ରଗତି ସେତେବେଳେ କ'ଣ ଫଳବତୀ ହୁଏ, ଯେତେବେଳେ ଏକ ସମାଜରେ ତାର ନାଗରିକମାନଙ୍କର ମୌଳିକ ଆବଶ୍ୟକତାକୁ ପରିପୂରଣ କରେ, ସେମାନଙ୍କ ଜୀବନର ଗୁଣବତ୍ତା ବଢ଼ାଇଥାଏ ଏବଂ ସେମାନଙ୍କର ଦକ୍ଷତାର ବିକାଶ ପାଇଁ ପରିସ୍ଥିତି ସୃଷ୍ଟି କରିଥାଏ, ସେତେବେଳେ କ'ଣ ହେବ ନା, ସାମାଜିକ ପ୍ରଗତି ସୃଷ୍ଟି ହୋଇପାରିବ। 9 ନମ୍ବରରେ କହିଲା, ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା କିପରି ଜଡ଼ିତ। ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା ଦରକାର, ଯଦି ଲିଙ୍ଗଗତ ସମାନତା ହୋଇନାହିଁ ଦେନ୍ ମାନବୀୟ ପ୍ରଗତି ହୋଇପାରିବ ନାହିଁ। ଦେଖିବା ତା ସମ୍ପର୍କଟା କ'ଣ ଅଛି, କାରଣ ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ ସେଠାରେ ସାମାଜିକ ଓ ଅର୍ଥନୈତିକ ଉନ୍ନତି ଘଟିଥାଏ, ଠିକ୍ କଥା। ଆଜି ଭାରତ ଭଳି ଦେଶରେ ନାରୀକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ, ନାରୀକୁ ଫ୍ରିଡ଼ମ୍ ରୂପେ ବଞ୍ଚିବାରେ, ନାରୀକୁ କୌଣସି ପ୍ରକାର ବୃତ୍ତିଗତ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅବହେଳା ଦେଖାଦେଉଛି। ଦେଖନ୍ତୁ, ଆଜି ଭାରତ ଛଡ଼ା ଅନ୍ୟ ଦେଶମାନଙ୍କରେ ନାରୀକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ସେଠାରେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ପ୍ରଗତି ହୋଇପାରିଛି, ଏ ଶୁଣୁ।
ତେଣୁକରି ସମାଜର ପ୍ରଗତି ପାଇଁ, ଏ ମାନବ ସମାଜର ପ୍ରଗତି ପାଇଁ ଲିଙ୍ଗଗତ ସମାନତା ନିହାତି ଦରକାର। ନାରୀ ପୁରୁଷ ସମାନ ହେଲେ ଯାଇ ସବୁଠି ସମାନ ହେଇପାରିବ। ତାପରେ ଦେଖିବା ପିଲାମାନେ, ଏଇଟା ଆପଣ ପରୀକ୍ଷାରେ ଆସିବ ହେଲା, ଗୋଟେ ସିୱା ଆଉ ଗୋଟେ ଷ୍ଟିମ୍, ମାନେ SEWA ଆଉ ଗୋଟେ ହେଲା STEM। ଏଇ ଯେଉଁ ସିୱାର ଏଇ ଯେଉଁ ନିୟମଟା କେବେ ଆଇନ ଆସିଲା ହେଲା, ମନେ ରଖନ୍ତୁ ସିୱାର ଫୁଲ ଫର୍ମ ହେଲା କ'ଣ ନା, ସେଲ୍ଫ ଏମ୍ପ୍ଲୟେଡ଼ ଓମେନ୍ସ ଆସୋସିଏସନ। ସେଲ୍ଫ ଏମ୍ପ୍ଲୟେଡ଼ ଓମେନ୍ସ ଆସୋସିଏସନ ଏଇଟା କେବେ ହେଲା, 1972 1972। ତାପରେ ଦେଖିବା ଷ୍ଟିମ୍ଟା କେବେ ହେଲା, ସାଇନ୍ସ ଟେକ୍ନୋଲୋଜି ଇଞ୍ଜିନିୟରିଂ ଆଣ୍ଡ ମ୍ୟାଥମେଟିକ୍ସ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଇଞ୍ଜିନିୟରିଂ ଏବଂ ଗଣିତ। ତାପରେ ଦଶମ କହିଲା ଜନଗଣନା, ଆପଣ ପରୀକ୍ଷା ଆସିବ କି ସିୱାର ଫୁଲ୍ ଫର୍ମ ଲେଖ, SEWA ଦେଇଥିବ, ତା ଫୁଲ୍ ଫର୍ମ ଲେଖିବା ଆପଣ କହିଥିବେ, ଆପଣ ଲେଖିଦେବେ ସେଲ୍ଫ ଏମ୍ପ୍ଲୟିଂ ଓମେନ୍ ଆସୋସିଏସନ, ଯେଉଁଟାକି 1972 ହେଇଥିଲା। ଜନଗଣନା 2011 ଅନୁଯାୟୀ କେତେ ନା ହଜାରେ ପୁରୁଷଙ୍କ ପାଇଁ ଭାରତରେ କେତେ ମହିଳା ଅଛନ୍ତି, ଆନ୍ସର 940। ମାନେ ଦେଖନ୍ତୁ ଆମ 2011 ଜନଗଣନା ହେଇଥିଲା ହେଲା, ମାନେ ଯେଉଁଠି 100 ପୁରୁଷ, ମାନେ ସରି, ଯେଉଁଠି 1000 ପୁରୁଷ ଅଛନ୍ତି ସେଠି କେଇଟା ମଣି ଥିଲେ ନା, 940 ମହିଳା ଥିଲେ, ଆଉ 60 ଅଭାବ ଥିଲେ। ତାପରେ କହିଲା ଜନଗଣନା 2011 ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ଲିଙ୍ଗ ଅନୁପାତ ରହିଛି, ନୟାଗଡ଼, ମନେ ରଖନ୍ତୁ ଏଇଟା କେଉଁଠି ନା ନୟାଗଡ଼, ନା କେତେ ଥିଲା ନା 916 ହେଲା, କେତେ ନା 2000 ଜନଗଣନା 2011 ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ନା ନୟାଗଡ଼ରେ, ତାହା ଦେଖିବା। କେଉଁ ବର୍ଷ ଭାରତରେ ପିତାମାତା ତଥା ବରିଷ୍ଠ ନାଗରିକଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଆଇନ ପ୍ରଣୟନ କରାଯାଇଥିଲା, 2007। କେଉଁ ବର୍ଷ ଭାରତର ପିତାମାତା ତଥା ବରିଷ୍ଠ ନାଗରିକମାନଙ୍କର ଆମେ ରକ୍ଷଣାବେକ୍ଷଣ କରିବା, ଏଇଟା କେବେ ହେଇଥିଲା, 2007 ମନେ ରହିଲା। 13 ନମ୍ବର କହିଲା ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ କ'ଣ, ଲିଙ୍ଗ ଭିତ୍ତିକ ମାନେ ଗୋଟେ ନାରୀ ପୁରୁଷ ଭିତ୍ତିରେ ଶ୍ରମକୁ ଡିଭାଇଡ଼ କରିବା, ଅର୍ଥାତ୍ କାର୍ଯ୍ୟର ଲିଙ୍ଗ ଭିତ୍ତିକ ବଣ୍ଟନକୁ ଲିଙ୍ଗ ଭିତ୍ତିକ ଶ୍ରମ କୁହାଯାଏ, ଠିକ କଥା। 14 ନମ୍ବର କହିଲା ଝିଅର ବିବାହର ବୟସ ସୀମା କେତେ, ଏଇଟା ଆଣିଛ କମନ କଥା, 18। 15 ନମ୍ବରେ ଯୌତୁକ କାହା ସହିତ ଜଡ଼ିତ, ଝିଅମାନଙ୍କର ବିବାହ ସହିତ କ'ଣ ନା ଡୋରି ଜଡ଼ିତ, ଝିଅମାନଙ୍କର ବିବାହ ସହିତ ଜଡ଼ିତ, ଡୋରିଟା କାଟିଦେବେ ଏଇଟା ଭଲ ଲାଗୁନି, ତା ଦେଖିବା। 16 ନମ୍ବର କହିଲା କେତେ ଭାରତରେ ଯୌତୁକ ନିଷେଧ ଆଇନ କାର୍ଯ୍ୟକାରୀ ହେଲା, କେବେ ଭାରତର ଯୌତୁକ ନିଷେଧ ଆଇନ ନା, July 1, 1961 ମନେ ରଖ, ସଦାବେଳେ ଏଇଟା ଜୀବନ ସାରା ମନେ ରଖନ୍ତୁ, ଏଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପଡ଼ିବ। ଯୌତୁକ ନିଷେଧ ଆଇନ, ଯୌତୁକ ଯେଉଁ ପ୍ରଥା ରହିଥିଲା ଭାରତରେ କୌଣାନ୍ତି କାଳରୁ, ସେଟାକୁ ବିରୋଧ କରିବା ପାଇଁ ଆଇନଟା କେବେ ପ୍ରଣୟନ କରାଗଲା ନା, July 1, 1961 ମନେ ରହିଲା। ତାପରେ ଘରୋଇ ହିଂସା କ'ଣ ନା, ଘରେ ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ଘରୋଇ ହିଂସା କୁହାଯାଏ, ଘରେ ମହିଳାଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସାକୁ କ'ଣ କୁହାଯାଏ ନା, ଘରୋଇ ହିଂସା। 18 ନମ୍ବର କହିଲା କେଉଁ ବର୍ଷରେ ଯୌନ ଉତ୍ପୀଡ଼ନ ଆଇନ ପ୍ରଣୟନ କରାଯାଇଥିଲା, ଏଇଟା 2013। କେବେ ହିନ୍ଦୁ ବିଧବାଙ୍କ ପୁନର୍ବିବାହ ଆଇନ କ'ଣ ପ୍ରଣୀତ ହୋଇଥିଲା ନା, 1856 ମନେ ରଖନ୍ତୁ, ଏଇଟା ହିନ୍ଦୁମାନେ ଏଗେନ୍ ମ୍ୟାରେଜ୍ କରିପାରିବେ, ଏଇଟା କେବେ ହେଲା ନା, 1856। ଯୌନବାଦୀ ଭାଷା କ'ଣ ନା, ଯୌନ ସମ୍ବନ୍ଧ ଥିବା ଶବ୍ଦ କିମ୍ବା ଭାଷାର ବ୍ୟବହାରକୁ ଯୌନବାଦୀ ଭାଷା କୁହାଯାଏ, ଏଇଠି ଗୋଟେ ବଡ଼ କଥା ହେଲା PCPNDT ଅର୍ଥାତ୍ କ'ଣ ନା, ପ୍ରିକନ୍ସେପ୍ସନ୍, ଦେଖନ୍ତୁ ପ୍ରିକନ୍ସେପ୍ସନ୍ ଆଣ୍ଡ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ସ ଆକ୍ଟ କେବେ ହେଇଥିଲା ନା, 1994 ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ ଏଇଟା ହେଇଥିଲା ହେଲା। ତ ଏଇଟା କେଉଁଥିପାଇଁ ନା, ଭାରତ ସଂସଦ ଦ୍ୱାରା ମହିଳା ଭ୍ରୂଣ ହତ୍ୟା ରୋକିବା ଏବଂ ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା ପାଇଁ ପ୍ରେରିତ କରାଯାଇଥିଲା, ଯେଉଁଟାକି କ'ଣ ନାଁ ଥିଲା ନା PCPNDT। ଆପଣଙ୍କର ଏକ୍ଜାମ୍ରେ ଏଇଟା ଫାଇନାଲ୍ ଆସିବ, ମନେ ରଖନ୍ତୁ ପ୍ରିକନ୍ସେପ୍ସନ୍ ଆଣ୍ଡ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ ଆକ୍ଟ, ଯେଉଁଟାକି ହେଇଥିଲା 1994 1994 ହେଇଥିଲା, ମନେ ରହିଲେ ତ ସମସ୍ତଙ୍କର ନା, କେଉଁଥିପାଇଁ ନା, ଭାରତରେ ସଂସଦ ଦ୍ୱାରା ମହିଳା ଭ୍ରୂଣ ହତ୍ୟା ରୋକିବା ଏବଂ ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା। ତ ପିଲାମାନେ ଏହା ଆପଣ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ସର୍ଟ କୋଶ୍ଚିନ୍, ଆପଣଙ୍କର ପରୀକ୍ଷାରେ ନିଶ୍ଚୟ ଆସେ, ମୋତେ ମଧ୍ୟ କମେଣ୍ଟ କରି କହିବେ ନା ସାର୍ ପରୀକ୍ଷାରେ ଆସିଥିଲେ ବୋଲି, ଦେଖିବେ। ତ ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ଆମେ ଏହିପରି ଭାବରେ ଆଗକୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଣିବା, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ରହୁଛି, ଜୟ ଜଗନ୍ନାଥ।